ନର୍ସିଂ ଅଫିସର ମାନଙ୍କର ତ ଆପଣମାନେ ଜାଣିଥିବେ ସେମାନଙ୍କର ଷ୍ଟ୍ରାଇକ୍ରେ ଗୋଟେ ଡିମାଣ୍ଡ ଥିଲା ତାଙ୍କର ଡ୍ରେସ୍ କୋଡ୍ ଚେଞ୍ଜ କରିବା ପାଇଁ, ତ ଯେଉଁଟାକି ଆମର ଏଇ ନଭେମ୍ବର 8 ତାରିଖରେ ଆମର ସେକ୍ରେଟେରୀ ମ୍ୟାଡ଼ାମ୍ ସେଟାକୁ ଆପ୍ରୁଭ୍ କରିଛନ୍ତି। ତ ସେଇଥିରେ ଆମର ନର୍ସିଂ ଅଫିସର ଆଉ ସିନିୟର ନର୍ସିଂ ଅଫିସର ସେମାନଙ୍କର ହେଉଛି ଲାଇଟ୍ ଲେଭେଣ୍ଡର ବ୍ଲୁ କଲର୍ର ତାଙ୍କର ଡ୍ରେସ୍ ପିନ୍ଧିବେ ସେମାନେ। ସେକେଣ୍ଡ ହେଉଛି ଆମର ଆସିଷ୍ଟାଣ୍ଟ ନର୍ସିଂ ସୁପରିଟେଣ୍ଡେଣ୍ଟ ସେମାନେ ପିନ୍ଧିବେ ମାନେ ସାଇନ୍ ବ୍ଲୁ କଲର୍ର ସେମାନଙ୍କର ଡ୍ରେସ୍ଟା ଆମେ ମ୍ୟାଡ଼ାମ୍ ସାଙ୍କ୍ସନ୍ କରିଛନ୍ତି। ନେକ୍ସଟ ହେଉଛି ଆମର ଡେପୁଟି ସୁପରିଟେଣ୍ଡେଣ୍ଟ ଅର୍ ନର୍ସିଂ ସୁପରିଟେଣ୍ଡେଣ୍ଟ ସେମାନଙ୍କର ହେଉଛି ଆମର ହ୍ୱାଇଟ୍ କଲର୍ର ଶାଢ଼ୀ ପିନ୍ଧିବେ ୱିଥ୍ ଆମର ସେଇ ପର୍ପଲ୍ ଡିପ୍ ପର୍ପଲ୍ ବ୍ଲୁ ପର୍ପଲ୍ କଲର୍ର ଆମର ବର୍ଡ଼ର୍ ରହିବ। ତ ଏଇଟା ଆପ୍ରୁଭ୍ ହେଇଯାଇଛି, ଆମେ ଚିଠି ମଧ୍ୟ ସବୁ ଡିଷ୍ଟ୍ରିକ୍ଟକୁ ଦେଇଦେଇଛୁ, ପଠେଇ ଦେଇଛୁ। ଆଉ ନେକ୍ସଟ ସର୍ଟଲି ସେଇଟା ଆମର ସେଇଟା ତ କେବେଠୁ ମାନେ ମୋ ସାଇଡ଼ରୁ ମୋତେ ପଚାରିଲେ ମୁଁ କହିଲି ମ୍ୟାଡ଼ାମ୍ ନୂଆ ଡ୍ରେସ୍ ତ ନୂଆ ବର୍ଷରେ ପିନ୍ଧନ୍ତୁ ବୋଲି ମୁଁ କହିଲି, କାରଣ ଏଇଟା ଚିଠି ଯିବ, ତା'ପରେ ସେମାନଙ୍କର କପଡ଼ା ଆଣିବି, ସିଲେଇ କରିବି, ଟେଲର୍ ପୁଣି ଫାଇନାଲ୍ ହେବ, ସବୁ ହେଲା ତାଠୁ ବି ଟେକ୍ ସମ୍ ଟାଇମ୍। ସେଥିପାଇଁ ଏଇଟା ମୋ ସାଇଡ଼ରୁ ମୁଁ କହିଛି January 1 ବୋଲି କହିଛି, କିନ୍ତୁ ସେଇଟା ଆହୁରି ସେଇଟା ସାଇଡ଼ରେ ସେମାନେ ଓକେ ବୋଲି କହିନାହାନ୍ତି, କହିଛନ୍ତି ଖାଲି ମ୍ୟାଡ଼ାମ୍ ଜଣେଇଛନ୍ତି, ମାନେ ଆମର ଆଡ଼ିସନାଲ୍ ସେକ୍ରେଟେରୀ ଜଣେଇ ଦେଇଛନ୍ତି ମ୍ୟାଡ଼ାମ୍, ମୋତେ ପଚାରିଲେ ମୁଁ କହିଲି January 1 ବୋଲି କହିଲି, ଜଣେଇଛନ୍ତି ସେଇଟା ଆମେ ଆମକୁ ସର୍ଟଲି ଜଣେଇଛୁ ଗୋଟିଏ। ହଁ, ବାକି ଦାବି ଗୁଡ଼ାକ ତ ମେନ୍ଲି ତ ଆମର ଗ୍ରାଜୁଏସନ୍ ଲିଷ୍ଟ ଆଉ ପୋଷ୍ଟିଂ, ସେମାନଙ୍କ ପୋଷ୍ଟିଂଟା ଯେଉଁ ଯେତିକି ଭେକେନ୍ସି ଅଛି ପୋଷ୍ଟିଂ ସେ ଦୁଇଟା ତ ମେନ୍ ଥିଲା। ସେଥିରେ ଗ୍ରାଜୁଏସନ୍ ଲିଷ୍ଟ ଆମର ଚାଲିଛି ବର୍ତ୍ତମାନ, ତା'ର ସବୁ ସିଡିଏମ୍ଓ ମାନଙ୍କ ସାଇଟ୍ରୁ ସେମାନେ ତାଙ୍କର ଗ୍ରାଜୁଏସନ୍ ଲିଷ୍ଟଟା ପଠାଉଛନ୍ତି, ୱାନ୍ ବାଇ ୱାନ୍ ଆସୁଛନ୍ତି, ଅଲମୋଷ୍ଟ ଆମର 70-80% ପଠାଇ ସାରିଲେଣି। ତାପରେ କିଛି ଭୁଲ ଭଟକ ଆମେ ମଧ୍ୟ ଏଇଠି ସେଗୁଡ଼ା ଗୋଟେ ଗୋଟେ ସ୍କୁଟିନ୍ ମଧ୍ୟ ଆରମ୍ଭ କରିସାରିଛୁ, ସେଥିରୁ ଯାହା କିଛି ଭୁଲ ଭଟକ ବାହାରିଛୁ ଏଇଠି ଆମେ ତାଙ୍କୁ ପୁଣି ଆଉଥରେ ଓଭରଫୋନ୍ କଣ୍ଟାକ୍ଟ କରୁଛୁ, ନହେଲେ ପୁଣି ସେଇଟା ଆଉଥରେ ମେଲ୍ କରିବା ପାଇଁ କହୁଛୁ। ଆଉ ଏ ଭିତରେ ସର୍ଟଲି କେତେଜଣ ଟିକେ ମଧ୍ୟ କେସ୍ କରିଛନ୍ତି, ସେମାନଙ୍କୁ ମଧ୍ୟ ଆମେ କନ୍ସର୍ନ ସିଡିଏମ୍ମାନଙ୍କୁ ଜଣେଇ ଦେଇଛୁ ତା'ର ରିପ୍ଲାଏଟା ଦେବା ପାଇଁ, ଅଲମୋଷ୍ଟ ଗୋଟେ ଗୋଟେ କାଗଜ ଆସିକି ପହଞ୍ଚୁଛି ଆମର, ଆଉ ଯେତେ ଯଥାଶୀଘ୍ର ଆମେ ଗ୍ରାଜୁଏସନ୍ ଲିଷ୍ଟଟା ବାହାର କରିବୁ। ଟୋଟାଲ୍ ତ ଏରାଉଣ୍ଡ ଆମର ଅଛନ୍ତି 15,242 ଏରାଉଣ୍ଡ 16,000 ଧରନ୍ତୁ, ତା ଦେହରେ ପୁଣି କେତେ କେସ୍ କରୁଛନ୍ତି, କେତେ କୋଭିଡ୍ ୱାର୍କର୍ ମାନେ ଯେଉଁମାନେ ଥିଲେ ସେମାନେ ଆମକୁ ଦିଅନ୍ତୁ ବୋଲି କେସ୍ କରୁଛନ୍ତି, ଏମିତି ସବୁ କିଛି କିଛି ତା ଦେହରେ ଅଛି, ସବୁ ଟିକେ କ୍ଲମ୍ବି ହେଇକି ଅଛି, ତାକୁ ସର୍ଟ ଆଉଟ୍ କରୁଛୁ, ଟାଇମ୍ ଲାଗିବ।